ଥିଲା ଭୁଲ ପ୍ରଶାସନିକ କଳକୁ କରାଯାଇଥିଲା କି ବ୍ୟବହାର ଶାସକ ଦଳର ନେତାଙ୍କ ନିର୍ଦ୍ଦେଶରେ ରାଜଧାନୀକୁ ଆସିଥିଲେ ହଜାର ହଜାର ମହିଳା କେନ୍ଦ୍ର ବିରୋଧରେ ପ୍ରତିବାଦ ପାଇଁ ଆସିଥିଲେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି ଗ୍ରୁପ୍ ପ୍ରଥମେ ଶୁଣନ୍ତୁ ଏ ଅଡିଓ ବାର୍ତ୍ତାକୁ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ଲିଡର୍ସ ଗ୍ରୁପ୍ରେ ଥିବା ସମସ୍ତ ଜିଲ୍ଲାର ପ୍ରେସିଡେଣ୍ଟ ସେକ୍ରେଟାରୀ ପ୍ଲସ୍ ଅନ୍ୟ କୃଷି ମିତ୍ର ପାଣି ମିତ୍ର ଏଲ୍ଏସ୍ପି ବ୍ୟାଙ୍କ ମିତ୍ର ସିଆର୍ପି ଏମ୍ବିକେ ସମସ୍ତ ଭାଇ ଭଉଣୀମାନଙ୍କୁ ଜଣାଉଅଛି କି ଯେ ଆସନ୍ତା 20 ତାରିଖ ଦିନ ଆମର ତ ସମସ୍ତ ଜିଲ୍ଲାର ସମସ୍ତ ବ୍ଲକର ସମସ୍ତ ଜିପିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କୁ ନେଇକି ତ ରାଜରାସ୍ତାରେ ଗୋଟେ ସମାବେଶ କରାଯାଉଛି 20 ତାରିଖରେ ପିଏମ୍ଜିରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ହୋଇଛି ବୋଲି କୁହାଯାଉଛି ସମସ୍ତଙ୍କୁ ମୁଁ ଜଣାଉଛି 20 ତାରିଖ ଦିନ ବହୁତ କମ୍ ସମୟ ଭିତରେ ଆମର ରାଲି ଫାଇନାଲ୍ ହେଲା 22 ତାରିଖ କରିବା କଥା 22 ତାରିଖରେ ନ କରି 20 ତାରିଖରେ କରିବାକୁ ବବି ଭାଇ ଓ ସୁବାସ ଭାଇଙ୍କ ନିର୍ଦ୍ଦେଶ ଅଛି ଯେହେତୁ ତ ବବି ଭାଇ ଓ ସୁବାସ ଭାଇଙ୍କ ନିର୍ଦ୍ଦେଶ କ୍ରମେ କରାହେଲା ବୋଲି ସୋମବାର ରଖାହେଇଛି ଆଉ 21-22ରେ ବହୁତ ରାଲି ଆସିବ ଯେହେତୁ ଆମ ରାଲେ ଯିବା ପାଇଁ ଅସୁବିଧା ହବ ତେଣୁ କରିକି ଆମେ 20 ତାରିଖ ଦିନ ତାଙ୍କ ନିର୍ଦ୍ଦେଶ କ୍ରମେ ରଖାଯାଇଛି 21 ଓ 22ରେ ଅନ୍ୟମାନଙ୍କ ଆନ୍ଦୋଳନ ଥିବାରୁ 20ରେ ଏକାଠି ହେବାକୁ ପ୍ରଶାସନିକ କଳକୁ ବ୍ୟବହାର ପାଇଁ ବି କୁହାଯାଉଛି ଏବେ ଦେଖନ୍ତୁ 20 ତାରିଖର ଚିତ୍ର ଆନ୍ଦୋଳନର ଆଗରେ ସୁବାସ ସିଂ ଓ ଶ୍ରୀମୟ ମିଶ୍ର ବିଜୁ ଶ୍ରମିକ ସାମୁଖ୍ୟ ବ୍ୟାନରରେ ଏମାନଙ୍କ ନେତୃତ୍ୱରେ ହିଁ ହୋଇଥିଲା ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି ଗ୍ରୁପ୍ର କେନ୍ଦ୍ର ବିରୋଧୀ ଆନ୍ଦୋଳନ ତେବେ ଆନ୍ଦୋଳନକୁ ଆସିଥିବା ଅନେକ ମହିଳାଙ୍କୁ ଜଣାନଥିଲା ଦାବି କ'ଣ ଓ କିଏ ପୂରଣ କରିବ କିଛି ମହିଳା କହିଥିଲେ ରାଜ୍ୟ ସରକାର ହିଁ ଦାବି ପୂରଣ କରିବେ ଆମକୁ ଯେଉଁ ରାଜ୍ୟ ସରକାର ଆମର ଦେଇଛନ୍ତି ଆମେ ଯେ ଜିପିଏଲ୍ଏଫ୍ କାମ କରୁଛୁ ସେଇଟାରେ ଆମର ପାରିଶ୍ରମିକ ବୃଦ୍ଧି ପାଇଁ ଆମେ ଏଠାକୁ ଆସିଅଛୁ ନବୀନ ସରକାର ଏହି ପ୍ରାୟୋଜିତ ଆନ୍ଦୋଳନ ଚାଲିଥିବା ବେଳେ ସୁବାସ ସିଂ କିଛି ଆନ୍ଦୋଳନକାରୀଙ୍କୁ ସାଙ୍ଗରେ ନେଇ ମିଶନ ଶକ୍ତି ସଚିବଙ୍କ ସହ ଆଲୋଚନା କରିଥିଲେ ଆଉ ଫେରିବା ପରେ କୁହାଗଲା ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ କରିବେ ତେବେ ପ୍ରଶ୍ନ ଯଦି ଦାବି ପୂରଣ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର ଥିଲା ତେବେ ଆନ୍ଦୋଳନ କରି ରାଜଧାନୀର ରାସ୍ତାକୁ ଜାମ୍ କରିବାର ଉଦ୍ଦେଶ୍ୟ କ'ଣ ଥିଲା ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପିଏମ୍ଜିରେ ଆନ୍ଦୋଳନ କରୁଥିବା ଅନ୍ୟ ସଂଘ ବିଜେଡି ବାଲେ ଅଛନ୍ତି ସେମାନେ ଭାବୁଛନ୍ତି ଆମେ କେବେ ବି ଧର୍ମ ହାସିଲ କରିପାରିବୁନି ଆମ ହକ୍ କେବେ ବି ପାଇପାରିବୁନି ସେଥିପାଇଁ ସେମାନେ ଚାହୁଁଛନ୍ତି କି ଆମେ ଏଠି ବସୁନୁ କି ଆମେ ଷ୍ଟ୍ରାଇକ୍ କରୁନୁ ଲେକିନ୍ ଆମେ ତାଙ୍କୁ କହୁଛୁ ଆମେ ବସିବୁ ଦାବି ହାସିଲ କରିବୁ ରାଜ୍ୟ ସରକାରଙ୍କ ହାତରେ ଦାବି ପୂରଣର ଦାୟିତ୍ୱ ଥିବାବେଳେ ପିଏମ୍ଜିରେ ପ୍ରାୟୋଜିତ ଆନ୍ଦୋଳନକୁ ନେଇ ଶାସକ ଦଳକୁ ଟାର୍ଗେଟ୍ କରିଛି ବିଜେପି ଯେଉଁମାନେ ରାଲିକୁ ଆସିଥିଲେ ସେମାନେ କହୁଛନ୍ତି ଯେ ରାଜ୍ୟ ସରକାର ଆମକୁ ଦବା କଥା ଆମକୁ କହିଲେ ରାଜ୍ୟ ସରକାର ଦାବି ପୂରଣ କରିବେ ଡାକି ଆଣିଲେ ଦେଉନାହାନ୍ତି ତେଣୁ ଏଇ ବିଜୁ ଜନତା ଦଳର ଯେଉଁ ଭ୍ରଷ୍ଟାମୀ ଆଉ ଯେଉଁ ଠକାମୀ ଏହାର ପର୍ଦ୍ଦାଫାସ୍ ସେଇ ଲୋକମାନେ ହିଁ କରୁଛନ୍ତି ଏବଂ ଆପଣ ସେ ରାଲିରେ ମଧ୍ୟ ଦେଖୁଥିବେ ସାଧାରଣ ମହିଳାମାନେ ଯେଉଁମାନେ ଆସିଥିଲେ ସେମାନଙ୍କ ପ୍ରତିକ୍ରିୟା ଦର୍ଶାଉଛି ଯେ ବିଜୁ ଜନତା ଦଳ କେଉଁଭଳି ଭାବରେ ରାଜନୀତି କରିବା ପାଇଁ ତଳସ୍ତରକୁ ଖସି ଯାଇଛି ରାଜଧାନୀରେ ହଜାର ହଜାର ମହିଳାଙ୍କୁ ଏକାଠି କରି ଡାହାଣୀ ହୋଇ ଲାଗିବା ଓ ଗୁଣିଆ ହୋଇ ଛଡ଼ାଇବା ପଛରେ ଶାସକ ଦଳ କାହିଁକି ଯୋଜନା କରିଥିଲା କେନ୍ଦ୍ର ବିରୋଧରେ ଆନ୍ଦୋଳନ ପାଇଁ ପ୍ରଶାସନିକ ଗୋଳକୁ ଲଗାଇବା ପାଇଁ ଥିଲା କି ବଡ଼ ନେତାଙ୍କ ନିର୍ଦ୍ଦେଶ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍